পল্লী টো দিল্লী পৰ্যন্ত সাৰা দেশৰে যে ভাৱে চফাই অভিযান আৰম্ভ হৈছিল আৰু বিশেষ কৰী প্ৰধানমন্ত্ৰী যোন আয়হা যে স্বচ্ছ ভাৰত যোজনা কথা কয় ସ୍ୱଚ୍ଛତା ହିଁ ସେବା ଏ କାର୍ଯ୍ୟକୁ ବିଶେଷ କରିକି ଏ ଚାରିଆଡ଼େ ମଧ୍ୟ ସାଧାରଣ ଲୋକଠୁ ଆରମ୍ଭ କରିକି ବ୍ୟକ୍ତିବିଶେଷ ପର୍ଯ୍ୟନ୍ତ ମଧ୍ୟ ନିଜ ପରିବେଶ ନିଜ ଅଞ୍ଚଳକୁ ସଫା ସଫେଇ କାର୍ଯ୍ୟରେ ମଧ୍ୟ ସମସ୍ତେ ସାମିଲ ହେଉଛନ୍ତି ଆମେ ବର୍ତ୍ତମାନ ରହିଛୁ ବ୍ରହ୍ମପୁରସ୍ଥିତ ଘୋଷାଣୀ ନୂଆଙ୍ଗା ରାଜାରାଣୀ ରେସିଡେନ୍ସିରେ ଆମେ ରହିଛୁ ଆପଣ ଦେଖୁଛନ୍ତି ଏ ରେସିଡେନ୍ସିର ସଦସ୍ୟମାନେ ମଧ୍ୟ ଏକାଧିକ ସଦସ୍ୟ ଆଜି ସକାଳୁ ସକାଳୁ ସମସ୍ତେ ମଧ୍ୟ ସାମିଲ ହୋଇଛନ୍ତି ସଫେଇ କାର୍ଯ୍ୟକ୍ରମରେ ଓ ବିଶେଷ କରିକି ହାତରେ ଝାଡ଼ୁ ଧରିକି ନିଜ ପରିବେଶ ଅର୍ଥାତ୍ ନିଜ ରେସିଡେନ୍ସିକୁ ମଧ୍ୟ ସଫା କରୁଛନ୍ତି ଆଉ ଏହାକୁ ନେଇକି ସମସ୍ତେ ମଧ୍ୟ ଗୋଟିଏ ଅନ୍ୟମାନଙ୍କୁ ଯେଉଁମାନେ ବି ସଚେତନ ହୋଇନାହାନ୍ତି ସେମାନଙ୍କୁ ଗୋଟିଏ ଭଲ ମେସେଜ୍ ଦିଆଯାଉଛି ଏବଂ ଯେଉଁମାନେ ସଚେତନ ହୋଇଛନ୍ତି ସେମାନେ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ଆପଣ ଦେଖୁଛନ୍ତି ଗୋଟିଏ ପଟେ ମହିଳାମାନେ ଅଛନ୍ତି ଗୋଟିଏ ପଟେ ରେସିଡେନ୍ସିର ପୁରୁଷ ସଦସ୍ୟମାନେ ଅଛନ୍ତି ସମସ୍ତେ ମିଳିମିଶିକି ଯେଉଁଭଳି ଭାବରେ ସଫେଇ କାର୍ଯ୍ୟରେ ମଧ୍ୟ ସାମିଲ ହୋଇଛନ୍ତି ଆମେ ପ୍ରତିକ୍ରିୟା ନେବା ରେସିଡେନ୍ସିର ସଦସ୍ୟମାନେ ମଧ୍ୟ ରହିଛନ୍ତି ଏ ଯିଏ ପ୍ରେସିଡେଣ୍ଟ ଅଛନ୍ତି ଆମେ ଆଲୋଚନା କରିବା ସାର୍ ମୂଳ ଲକ୍ଷ୍ୟ କାର୍ଯ୍ୟକ୍ରମର କେମିତି ଦେଖୁଛନ୍ତି କ'ଣ ମୂଳ ଲକ୍ଷ୍ୟ ହେଲା ଆମର ପରିବେଶ ପ୍ରଥମ ଆବଶ୍ୟକତା ସ୍ୱଚ୍ଛତା ରହିବା ଯଦି ଆମ ପରିବେଶ ଆମର ଘରଠାରୁ ଆରମ୍ଭ ହେବ ସ୍ୱଚ୍ଛତା ତାହେଲେ ଏଇଟା ହିଁ ତାର ଜାଗରକତା ଆଣିବ ତା'ର ସଚେତନତା ଆଣିବ ଆଉ ଅନ୍ୟମାନଙ୍କୁ ସେଇଟା ପ୍ରେରଣା ଦେବ ଏହି ପ୍ରେରଣା ଦେବା ପାଇଁ ସ୍ୱଚ୍ଛତା ହିଁ ସବୁଠୁ ମୂଳ ମନ୍ତ୍ର ଯଦି ଆମେ ସ୍ୱଚ୍ଛତା ନେଇ ଆମେ ସମସ୍ତଙ୍କର ପରିବେଶକୁ ସମସ୍ତଙ୍କର ପଡ଼ୋଶୀକୁ ବୁଝେଇ ପାରିବା ଯେ ଆମର ପରିବେଶ ହିଁ ଆମର ଆଗକୁ ପ୍ରଗତିର ମୂଳ ଯଦି ଆମେ ପରିବେଶକୁ ସଫା କରିବା ଚାରିପଟ ସୁନ୍ଦର ରହିବ ପରିବେଶ ବାତାବରଣ ସୁନ୍ଦର ରହିବ ମଣିଷର ସ୍ୱାସ୍ଥ୍ୟ ସୁନ୍ଦର ରହିବ ସ୍ୱାସ୍ଥ୍ୟ ସୁନ୍ଦର ରହିଲେ ତାର ପରିବାର ସୁନ୍ଦର ରହିବ ତାର ପରିବାର ସଶକ୍ତ ହେବ ସେ ପରିବାର ସଶକ୍ତ ହେବା ପାଇଁ ମୂଳର ହେଉଛି ସଫା ସଫା ରଖିବା ସମସ୍ତେ ସଫେଇ କାର୍ଯ୍ୟରେ ମଧ୍ୟ ସାମିଲ ହେଉଛନ୍ତି ସାର୍ ସବୁବେଳେ ଆଉ ବିଭିନ୍ନ ସାମାଜିକ ସଂଗଠନ କଥା ହେଉ ବିଭିନ୍ନ ସହରର ବିଭିନ୍ନ ସମସ୍ୟା କଥା ହେଉ ସବୁବେଳେ ଠିଆ ହୁଅନ୍ତି କିନ୍ତୁ ନିଜ ରେସିଡେନ୍ସି ନିଜ ପରିବେଶକୁ ସଫା କରିବା ଆଉ ସମସ୍ତଙ୍କୁ ଗୋଟେ ଗୋଟେ ମେସେଜ ଦେବା ଇଏ କେମିତି ଦେଖନ୍ତୁ ଦେଖନ୍ତୁ ମୁଁ ଏଇ ଅବସରରେ ଏଇ ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ପାଇଁ ମୁଁ ମୋର ଏଇ ରାଜାରାଣୀ ରେସିଡେନ୍ସିର ଯେଉଁମାନେ ଉପସ୍ଥିତ ଅଛନ୍ତି ସବୁ ସଦସ୍ୟ ସଦସ୍ୟମାନଙ୍କୁ ମୁଁ ନିଶ୍ଚିତ ଭାବେ ସାଧୁବାଦ ଦେବି ଯେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ସଚେତନତା କାର୍ଯ୍ୟକ୍ରମ ସ୍ୱଚ୍ଛତା ପାଇଁ ଯାହା ଗୋଟେ ପଲ୍ଲୀରୁ ସାରା ପୃଥିବୀକୁ ସ୍ୱଚ୍ଛତାର ଗୋଟେ ଅଭିଯାନ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଚାଲିଛି ସେଇ ଯେଉଁ କାର୍ଯ୍ୟକ୍ରମକୁ ସମସ୍ତେ ସ୍ୱାଗତ କରୁଛନ୍ତି ଆଉ ସେଇ କାର୍ଯ୍ୟକ୍ରମକୁ ଆନ୍ତରିକତାର ସହ ନିଭାଉଛନ୍ତି ଆଉ ସଚେତନତା ମଧ୍ୟ କରୁଛନ୍ତି ତେଣୁକରି ମୁଁ ନିଶ୍ଚିତ ଭାବେ ସମସ୍ତଙ୍କୁ ସାଧୁବାଦ ଦେବି ଆଉ ପ୍ରଧାନମନ୍ତ୍ରୀ ଏଇଭଳି ପ୍ରଧାନମନ୍ତ୍ରୀ ଦେଶର ପ୍ରଧାନମନ୍ତ୍ରୀ ତାଙ୍କର କାର୍ଯ୍ୟକ୍ରମକୁ ମଧ୍ୟ ଆଗେଇ ନେଇଛନ୍ତି ଆମର ରାଜ୍ୟ ସରକାର ତା ସହିତ ତାଙ୍କର ଦୂତ ହିସାବରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତେ ଆଜିର ଏଇ କାର୍ଯ୍ୟକ୍ରମକୁ ସଚେତନତା ସାରା ପୃଥିବୀକୁ ଜଣେଇ ଦେଇଛନ୍ତି ଯେ ଏଇ ମାଧ୍ୟମରେ ସ୍ୱଚ୍ଛତା ମାଧ୍ୟମରେ ସବୁ କିଛି ହେଇପାରିବ ଆନ୍ଦୋଳନରେ ପରିଣତ ଆନ୍ଦୋଳନରେ ପରିଣତ ହାତରେ ଝାଡ଼ୁ ଧରୁଛନ୍ତି ସକାଳୁ ସକାଳୁ ସଫେଇ କରୁଛନ୍ତି ନିଜ ଗୋଟେ ଆତ୍ମତୃପ୍ତି ମିଳୁଥିବ ନିଶ୍ଚିତରେ ଆତ୍ମତୃପ୍ତି ମିଳୁଛି স্বচ্ছতা কিছু নূতনত্ব নু কিন্তু এ জিনিসটা যে প্রধানমন্ত্রী আহ্বান দিয়ে পুনর্জীবিত করেদেলে মনে যে স্বচ্ছতার নিহতি আবশ্যক রয়েছে দৈনন্দিন জীবন एथिपई राधारानी अंतवासी रो जो समस्त महिला पुरुष म आसि जेपछि मु समस्त विशेष विशेष धन्यवाद नबा विशेष करी से माने गरी आज सामल हुन्छ जे करबा पई आ विशेष गरिक म्याडाम सकालु सकालु लोक प्रिपेयर गराइवा लोक डाकि गएर रेसिडेन्सी गुटे भलो मेसेज जाउ ए मेसेज दबा বিশেষ করি কি স্বচ্ছ ভারত ইয়ে গোটে যোজনা হই কি না গোটা আন্দোলন পরিণত হয়েছে যেমনি স্যার কোথা সারা পৃথিবী কু ব্যাপল কমিটি দেখ স্বচ্ছ ভারত অভিযান যেটা আরম্ভ হয়েছে আমার মাানবর প্রধানমন্ত্রী শ্রী নরেন্দ্র মোদী আরম্ভ করছেন সে তো বর্তমান আমার সমস্ত মুখ্য লিডর তাঁক লিডরশিপ্রে হি আমি সমস্ত আজ ভারতবাসী অনুপ্রাণিত আপ পরিচালিত অনুগামী মধ্য তো তাকে আমি রাজারাণী রেসিডেন্সি সমস্ত ସଦସ୍ୟ ସଦସ୍ୟା ଆଉ ଅନ୍ତେବାସୀ ଗ୍ରହଣ କରିଛୁ ସେହି ସ୍ୱଚ୍ଛ ଭାରତରେ ଅନୁପ୍ରାଣିତ ହୋଇକରି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଭାଗ ନେଇଛୁ ନିଜର ସ୍ୱଚ୍ଛ ଭାରତରେ ଭାଗ ନେବା ଦ୍ୱାରା ନିଜ ପରିବେଶ ସଫା ସହିତ ନିଜର ମନରେ ବି ଗୋଟେ ସିଫ୍ଟିଙ୍ଗ ଆସେ ଆଉ ସବୁଠୁ ବଡ଼ ହେଲା ମଣିଷର ଯେଉଁ ଚୈତନ୍ୟ ଅଛି କନସିୟସ୍ ଲେବଲ୍ ସେଥିରେ ସିଫ୍ଟିଙ୍ଗ ହୁଏ କାହିଁକି ସ୍ୱଚ୍ଛତା ହିଁ ମଣିଷକୁ ବହୁତ ପରିବର୍ତ୍ତନ ଆଣିବ ସିଏ ମନର ହାଇଜେନିକ୍ ପାୱାର आउँ वातावरण भी हैजेनिक पावार स्वच्छता बहुत बड जिनिसकु अनुप्राणित हुगको आगे नबु नि देखुन्छु बड पर्यन्त समस्त सदस्य आसिक जो भावना समस्तै सामेल म्याडम निजको केत खुसी लागे कार्यक्रम बहुत खुसी हेले स्वास्थ्यले निजे स्वस्थ रह स्वच्छता सुंदर পরিবেশ স্বচ্ছ রাখি আমার কর্তব্য পরিবেশ স্বচ্ছ স্বচ্ছ রাখলে আমি স্বচ্ছ রাখবা তো সেহ আমার অভিযান সে আমার লক্ষ্য ভাবে যেমন কি মহিলা মানে বিশেষ করি প্রতিক্রিয়া রকুলে এবং যে স্যার মানে কথা কৌলে যে স্বচ্ছ ভারত যোজনা কেবল যে গোটে দিল্লি সীমিত নুহ পুরা গাঁ কু ব্যাপারা নি পুরা পৃথিবী ক্পিলা এ গোটে জনআন্দোলন পরিণত হল যা কি যেভাবে ভাবে প্রত্যেকটি জায়গায় स्वच्छ भारत कार्य स्वच्छता गोटे सेवा अनुभूति दिन्छ प्रधानमन्त्री आउँ जहाँको अनुपाल गरु प्रत्येक साधारण लोक ब्रह्मपुर क्यमेरा पर्सन शुभेन्दु पीताम्बर पर नायक अर्गस न्युज जो आप भिडियो भन्नु लाग्यान सब्सक्राइब जमा